भुवनेश्वर को देखो है ना हाँ हाँ तो देखिए उड़ी हुए है देखिए यार और बुले वो सियाड़े भी जाइए आसी मैंने बुले क्या नहीं सियाड़े जाइए ऊपर किरे सही की बना ବୁଲ ହେଉଛି ନା ଏଠି ବୁଲେଇବ ନା ଖଣ୍ଡଗିରି ଆଡ଼େ ପଡ଼େ ନା ସେଇଟା ଖଣ୍ଡଗିରି ପାହାଡ଼ ଖଣ୍ଡଗିରି ଉଦୟଗିରି ମନ୍ଦିର ଟିକେ ଟିକେ ଦେଖାଯାଉଛି ଏମିତି ଦେଖାଯାଉଛି ନା ବେ ମାନଚିତ୍ର ଭଳିଆ ଦେଖାଯାଉଛି ନଦୀଟା ନା କ'ଣ ହଁ ନଦୀଟା
ଉପରେ ଚଢ଼ିଲା ପରେ ଲାଗୁଛି। ହଁ ଦେଖାଯାଉଛି ଘର ସବୁ। ଛୋଟ ଛୋଟ ସବୁ ଦେଖାଯାଉଛି ନଦୀ, ନଦୀଟା। ମତେ ତ ରହିଲା ପରେ ଲାଗୁଛି ଯାଉଛି ନା। ହଁ ଯାଉଛି ଯାଉଛି, ବୁଲଉଛି ବୁଲଉଛି। ମତେ ଦେଖିବା ପାଇଁ ମଜା ଲାଗୁଛି। ସେପଟେ ବାଦଲ ଦେଖାଯାଉଛି ନା କଣ ମତେ ଲାଗୁଛି। ଏଇଟା ସେପଟେ